ಸುನ್ಯ ಮಹಾಶೂನ್ಯ ಶೂನ್ಯ ಮಧ್ಯ ಮಧುರ ಮಜತಿ ತೇಜ ನಿರಾಕಾರ ಪ್ರಭು ಅಲೇಖ ನಾಮ ಬ್ರಹ್ಮ ಶಿವಂ ತ್ರಿಪಾದಂ ಬ್ರಹ್ಮಾಂಡಂ ಬ್ರಹ್ಮ ಬ್ರಹ್ಮಂ ರೂಪಿಣಂ ವಿಷ್ಣು ಆದಿಮಾತಂ ಶಿವ ಸರ್ವ ಗಟಿ ಜಯಂ ಗಟಿ ವ್ರತಂ ಗಟಿ ತ್ರಿಧಂ ಗಟಿ ದಾನವಂ ಏ ಸರ್ವಜತ್ನ ಮುನ್ಯ ಫಳಂ ಗುರು ದರ್ಶನ ಕೇವಲಂ ದುರಾಹಿಂ ಸರ್ವಧರ್ಮ ಕಾಮ ಮೋಕ್ಷಂ ಪ್ರದಾ ಗುರು ತಾಸ್ಮೇ ತ್ರೀ ಗುರುವೇ ನಮಃ.
গগন সহানিয়া গৃহে আগমন চন্দন ভরি শিবঙ্কু অর্পণ পিন্ধিন ঝিন্ন বসন কন্দর গাম ଗ୍ରାମ ପଞ୍ଚାୟତ ପଦ୍ମନାପୁର ଗ୍ରାମ ଗୁଛାପଡ଼ା ଓଟଇ ଜାଣ ଭୀମସେନ ନାମ ଓଟଇ ପୁଣ ଭାଇ ନାମ ଭୀମସେନ ଓଟଇ ପୁଣ ସେ ପିତା ମୋର ତ୍ରିନାଥ ବେତ ଜୟ ଭାଇ ଦୁଶାସନ ଜାଣ ଦ୍ୱିତୀୟ ଗୁରୁ ନାମ ଜଗନ୍ନାଥ ତୃତୀୟ ଗୁରୁ ଜୟ କୃଷ୍ଣ ଜାଣ ଚତୁର୍ଥ ଗୁରୁ ସହନ୍ତ ସଜନା ନାମ ସେ ପଞ୍ଚମରେ ଗୁରୁ ମୋର ଅଲଗା ବନ୍ଦନା କାଁ କର୍ମା ନ ଜ୍ଞାନ ମାଧ୍ୟମରେ ଦୀପଦ କହିବା ପ୍ରଥମେ ବନ୍ଦନା କଲି ବ୍ରହ୍ମାଣ୍ଡ ଦ୍ୱିତୀୟ ବନ୍ଦନା କଲି ଏ ଦଣ୍ଡ ପୃଥିବୀ ଆପତ ଜୟ ଚାରି ଦଣ୍ଡ ସେ ଚତୁର୍ଥ ବନ୍ଧୁ ଚେ ପିଣ୍ଡ ପଞ୍ଚମ ଖଣ୍ଡ ବନ୍ଦନା କରୁଛି ଏ ଶିର ଠାରୁ ମେରୁ ଦୁଇ ସତାଏ ଚଉଦ ବ୍ରହ୍ମାଣ୍ଡ ହୃଦ ନାଭିନ୍ଦ୍ର ଏଗାର ସ୍କନ୍ଦ ସେ ବାୟୁରୁ କି ବାର ସ୍କନ୍ଦ ଭାବରୁ ଜନମ ଭାଗବତ ନାମ ହେ ପିଣ୍ଡଟି ଛଡ଼ୃକ ଯଦୁଶ୍ୟାମ ଶିପୁ ଅର୍ଥବ ବାୟୁରୁ ବେଦ ମିଶି ଏ ଛଡ଼ ବେଦ ଦେହଟି ଛଡ଼ ଚକ୍ର ହୋଇଲା ଚଉରାଶି କାଠିରେ ନିର୍ମାଣ ହେଲା ସେ ଦଶରେ ବାହାର ହେଲା ଦଶ ମାସକୁ ଯେ ଦଶ ତାଳ ଦେଇ ଆନନ୍ଦ ଦାନ କରି ପାଞ୍ଚ କଳା ଆଜ୍ଞା ପଚିଶ ଅଂଶା ସମକାଇ ତାଳ ନ ରଖି ହିଂସା ମନ ବାଧ୍ୟକାର ଚୈତନ୍ୟ ତାଳି ରଙ୍ଗ ମଞ୍ଚରେ କରୁଛି କେଳି ସେ ଗୁରୁ ସେବା କରିଥିଲି ମାତା ଦିନୁ ବାହାରିଲି ମାୟା ମୋହ ପାସରି ଯେଉଁ ଦିନ ମୁଁ ମୋଟକୁ ଓହିଲି ମହାମନ୍ତ୍ର ଗୋଟିଏ ପାସରି ଦେଲି ମାତା ପିତାଙ୍କର ହେଲି ତନୟ ପାଞ୍ଚ ବର୍ଷେ ଧୂଲି ଖେଳରେ ଲୟ ସେ ପଞ୍ଚମରେ ଗୁରୁ କଲି ଗୁରୁ ବିଦ୍ୟା ଓ ଭାସିଲି ପୂର୍ବ ସେ ତାକୁ ଭସେ ଗୁରୁଙ୍କୁ ମାନିଏ ପାଠ ପଢ଼ିଲି ମହାମନ୍ତ୍ର ଗୋଟିଏ ଅଭ୍ୟାସ କଲି ଗାନ୍ଧାର କଳା ଘେନି ଜନ୍ମ ମୋର ନୃତ୍ୟ ଉତ୍ସବରେ ହେଲି ବାହାର ସେ ଶିବଙ୍କୁ ଆଶ୍ରୟ କଲି ଏହି ଶିବ ଦେଲେ ଜାତି ହେ ବିଣା ଧରି ବିଷ୍ଣୁଙ୍କୁ ମାଗିଲି ଦକ୍ଷିଣା ମାଲ କଳାରେ ଲମ୍ବିଛି ସେ ଝଳ ଝଳ ଗଣେଶ ଦେଲେ ଓ ଶିରେ ପୁଗୁଡ଼ି ନୃସିଂହ ଦେଲେ ଝରା ଓ ବିଡ଼ି ସେ କାଲି ଦେଲେ ତାଙ୍କୁ ଫେର ମହାମାରୀ ଦେଲେ
ବାବୁ ଛାଇଦେଲି ନାମ ଗାଇବାରୁ ନାରଦ ହେଲି ଜିଭା ଓହଲାଇ ବିନାକୁ ବଜାଇ ସେ ଆଗକୁ ଦେଲି ଅଣାଇ ଯୋଗ ଧ୍ୟାନ ଦନ୍ତି ପଛ ଦେ ପବନ ଦୁଇ ପାଦରେ କରିଲି ଗମନ ଛଡ଼ ଚକ୍ରରେ ଅଇଲି ସଭାକୁ ମାନ୍ୟ ଧର୍ମ କଲି ସଭା ଜନଙ୍କୁ ସେ ଧରି ଅଛି ଯେଉଁ ବୀଣା ଗୁରୁଙ୍କ ପ୍ରକାଶ କରିବି ଶରୀର ମଧ୍ୟ ଠିକଣା ସେ ତାଲୁ ଆଖି ନାଶା କର୍ଣ୍ଣ ମୁଖ ସତସର ଘଣ୍ଟି ହେ ବୁଝନ୍ତୁ ଚାରିଟା ବିଣା ନେତ୍ର ଦୁଇ ଗୋଟି ଦୁଇଟି ବିଣା କଣ୍ଠ ବିଣା ଜିଭା ଅଟଇ ବିଣା ଏ ବିଣା ଶରୀର ମଧ୍ୟ ଠିକଣା ସେ ତାଲୁ ଆଖି ନାସା କର୍ଣ୍ଣ ମୁଖ ସତସର ଘଣ୍ଟି ହେ ବୁଝନ୍ତୁ ଚାରି ଯୁଗକୁ ଚାରି ଗଣ୍ଠି ରଖି ତିନି ହାତ କାଣ୍ଡେରୁ ଦେଲେ କାଟି ସେ ବିନାଟି ତିଆର କଲେ ସତର ଦଶମ ତ୍ରିଗୁଣ ସୂତ୍ରରେ ବିନା ଗୋଟି ମହାମନ୍ତ୍ର ଜପେ ବିନା ତିଆରି ସପ୍ଲେଶ୍ୱର ସାତ ଘାଗୁଡ଼ି ଭିଡ଼ି ସାତ ମୁଠା କରି ବାନ୍ଧିଲେ ଜାଲି ଦଶ ଦିନେ ବିଣା କଲେ ତିଆରି ସେ ଶିବଙ୍କୁ ଦେଲେ ଏ ବିଣା ପଛରେ ଶିବ ତାଣ୍ଡବ ନୃତ୍ୟରେ ମୋତେ କଲେ ଶିବ ପରମ ଭକ୍ତଟି ଯିବ ଯିବ ସିନେ ଜାଣେ ବିଣାର ଭାବ ନାମ ଗାଇବାରୁ ନାରଦ ହେଲି ଜିଭା ଘୋଲାଇ ବିଣାକୁ ବଜାଇ ଆଜ୍ଞା ବିଣା ଟିବାର ଆଙ୍ଗୁଲ ବିଣା ସମସ୍ତେ ଶିବ ତାଣ୍ଡବରେ ମିଶି ବାମ ଯେ ବାମ ହସ୍ତରେ ମୋ ବିଣା ନାଦ ସଡ଼କରେ ଝୁଲୁଛି ସିନା ସେ ବିଣା ବାଜେ ଏକ ତାଲ ଏକ ଅନେକ ପୃଥିବୀ କମ୍ପିତ ହେ ତିନି ଶିବ ନିଜ ବ୍ରହ୍ମ ରୂପେ ଶିଲେ ପରମ ପରମ ଆଶ୍ରୟ ବିଣା ବାଦନ ସେ କହିଲି ବିଣାର ନାମ ବାୟୁ ସେବା କଲେ ମିଲେ ଠିକଣା ମୁଖରୁ ଶିର ଯାଏ ଯେତେ କେଶ ଏହା ସତ ମୁଠା ଧାଲି ପ୍ରକାଶ ସେ ତାଲୁ ଆଖି ନା ସେ କର୍ଣ୍ଣ ମୁଖ ସତସର ଘଣ୍ଟି ବୁଝନ୍ତୁ ବିଜ୍ଞାନୀ ସଭାଜନଙ୍କୁ କୋଟି ନିବେଦନ ଦଶ
ଥିଲେ କ୍ଷମା କର ଆପଣ ନୁହଇ ପଣ୍ଡିତ ନୁହେଁ ବିଜ୍ଞାନୀ ବାବାଙ୍କ କୃପାରୁ ବଖାଣେ ପୁଣି ସେହି ନା ଯୋ ୟୋଗ ନା ପାଇ ଏ ଜାଣ।